ପାଣି ଲାଗି ଝଗଡ଼ା ଲାଗୁନି ଗୁଟେ ନଳକୂଆ ଅଛେ ଅଣ୍ଟି ଗଲେ ସଭେ ଯିଏ ଯେତେ ଆଗ ନେଇସନ୍ ନେଇ ଯିସନ୍ ସରିଗଲା ହେଲେ ଯିସୁଁ ସେ ପାହାଡ଼ ତଲେ ଚୁଆଁ ଗୁଟେ ଅଛେ ମାକଡ଼ ବି ପୁଥିବା ଫାଲେ ଆମେ ଭି ଆନ୍ମୁ ସେଇଠାନୁ ଆଉ ଖାଇମୁ କାଏଁ ପରାଣ ତ ବଚବା ପାଣି ପାଇଁ କଳି କଳି ଖାଲି ଆଜିର ନୁହେଁ ପ୍ରତିଦିନ ପାଣି ପାଇଁ ଏଠି ହୁଏ ଟଣା ଓଟରା ଟଣା ଓଟରା ହୁଏ ମୁନ୍ଦାଏ ପାନୀୟ ଜଳ ପାଇଁ ଆମକୁ ଦେଖିଲେ ହସ ଲାଗୁଥିଲେ ମଧ୍ୟ ଉପାନ୍ତରେ ଦେଖିବାକୁ ମିଳିଛି ଏମିତି ଜଳ କଷ୍ଟ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଲୋଦି ହୋଇଥିବା ଉପାନ୍ତ ଅଞ୍ଚଳରେ ଏ ହେଉଛି ଶୋଷର କରୁଣ କାହାଣୀ ସୁନ୍ଦରଗଡ଼ ସଲ ପଞ୍ଚାୟତ ବିଞ୍ଜିଂଖଲ ଗାଁର ଜଲଜଲି ପଡ଼ାରୁ ସାମ୍ନାକୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ ଗାଁକୁ ଯିବାକୁ ରାସ୍ତା ନାହିଁ ସେଥିପାଇଁ ବୋଧେ ବିକାଶ ଏଠି ଅପହଞ୍ଚ ପାଣିଟା ତ ପିଇବା ଲାଗି ଅସୁବିଧା ହେଉଛି ହେନେ ନଳକୂଆଟା ଗୋଟିଏ ନ ଅଛି ଆଉ ସେ କୂଆଁ ନୁ ଆନସୁ ହେ କୂଆଁର ପାଣିଟା ଅଟି ଗଲା ହେଲେ ସେ ପାହାଡ଼ ତଲ ପାଖେ ହେନେ ଗୋଟେ ଦୁଢ଼ା ଗୋଟେ ଅଛି ସେଠାଙ୍କେ ଯିସୁଁ ଆନିକେ ପାଣିକେ ଆମେ ରୋଡ଼ ରାସ୍ତା ନଳକୂଆଁ ଭଲ ହଉ ଆଉ ନି ହେଲେ ନି ହେଲା ହେଲେ ଆମେ ବର୍ଷ ଭୋଟ ନି ଦଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନେ ମାନେ ଯେତେ କହିଲେ ବି ପାଣିର ସୁବିଧା ବି ନେଇ କରିଦେବାର ଆଉ ସବୁଦିନ ଗାଲି ହଉଛନ୍ ପାଣି ନେଇ ଆସିଲା ବେଳେ ତାପରେ ଆମେ ଆସିଲୁ ବେଳେ ତାପରେ ବୁଡ଼ ଥିବେ ହେଲେ ଛାଡ଼ କହିଲେ ନେଇ ଛାଡ଼ ତାପରେ ଘରେ ଯଦି ରାନ୍ଧବାର କାମ ଥିବା କି କାହାକେ ଶୋଷ ଲାଗୁଥିବା ବୋଲେ ପାଣି ଟିକେ ଘରେ ନେଇଥିବା ବୋଲେ ନେଇ ଆସିଲେ ସବୁଦିନ ଝଗଡ଼ା ଲାଗସନ୍ ସମ୍ବଲପୁର ସୀମାନ୍ତରୁ 3 କିଲୋମିଟର ମାଟି ଚଲା ରାସ୍ତା ଦେଇ ଗଲେ ପଡ଼େ ଜଲଜଲି ପଡ଼ା ପାହାଡ଼ ପର୍ବତ ଘରେ ଏହି ଗାଁରେ ବାସ କରନ୍ତି 25ରୁ ଉର୍ଦ୍ଧ ଆଦିବାସୀ ପରିବାର ମାତ୍ର ଆଶ୍ଚର୍ଯ୍ୟର କଥା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ ପାଣି ଶିକ୍ଷା ସ୍ୱାସ୍ଥ୍ୟ ସେବା ମୌଳିକ ସେବାରୁ ବଞ୍ଚିତ ଏଠାକାର ଲୋକେ ଘର ଦ୍ୱାର କିଛି ନାହିଁ ନିରାବାସ ଆବାସ କାହାର ବି ନାହିଁ ହେନ୍ତା ଆଉ କିଛି ସବୁ ଆମର ଯିବାର ଆସିବାର ସୁବିଧା ଏନ୍ତା ଆମର ଗାଁର ଲୋକ କିଛି ସବୁ ଅସୁବିଧାରେ ପାଉଛନ୍ ପାଣି ବି ଯିବାର ଅସୁବିଧା ଆଜ୍ଞା ଖରାଦିନ ହେଲା ହେଲେ ନଳକୂଆ ଅଟି ଯାଉଛେ ଆମେ ଗୋଟେ ଦୁଢ଼ାରେ କୁଡ଼ିକିନା ଏନ୍ତା ପାଣି ଆନି ଆସୁ ଆଜ୍ଞା ଏଇଟା ଯେତେ ସମାଧାନ ହେଇପାରିବାର କଥା ଏଇ ଯେନ୍ ସମସ୍ୟା ଏରା ସେଥିଲାଗି ଆମେ ଚାହୁଁଛୁ ଭୋଟ ଭୋଟ ଦେଇକିରି କାଁ ଆଜ୍ଞା ଆମର ଯିବା ଲାଗି ସୁବିଧା ନେଇଥିବା ଆମେ ଯିବୁ କେନ୍ତା ଦେମୁ ଭୋଟଟା ରାସ୍ତା ସାଙ୍ଗରେ ଆଜ୍ଞା ଏଠି ପାଣିର ବି ବହୁତ ପ୍ରୋବ୍ଲେମ୍ ଅଛି ଗୋଟେ ନଳକୂଆ ଅଛି ଯେଉଁଟାକି ସେ ନଳକୂଆଟା ଖରା ମାସେ ଅଣ୍ଟି ଯିସି ଆଉ କୂଅଟେ ବି ଅଛି ଯେ ସେଟା ବି ଖରା ମାସେ ଅଣ୍ଟି ଯିସି ତାପରେ ନାଳରେ ସେମାନେ ଗୋଟେ ସେ ପାହାଡ଼ ତଲେ ଗୋଟେ ଚୁଆଁଟେ କରିକିରି ଢୁଡ଼ାଟେ କରିକି ସେଠୁ ପାଣି ଖାଇସନ୍ ଯେଉଁଟାକି ବହୁତ ଅସୁବିଧାରେ ଚାଲୁଛନ୍ତି ଏମାନେ କେହି ତାଙ୍କୁ ନଜର ନେଇ ଦେବାର ତାପରେ କଲୋନୀ ଘର ଲାଗି ବି କେନି ଅଫିସର ବି ଦେବାର ଲାଗି ଇଣ୍ଟରେଷ୍ଟ କରୁନାହାନ୍ତି କି ସେମାନେ ସର୍ଭେ କରି ଆସୁନାହାନ୍ତି ଯେନ୍ଟା ଲାଗି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ପୋଡ଼ୁ ଚାଷ ଅଞ୍ଚଳବାସୀଙ୍କ ଉପାର୍ଜନର ମୁଖ୍ୟ ମାଧ୍ୟମ ନହେଲେ ଲୋକେ ଦାଦନ ଖଟିବାକୁ ଯାଆନ୍ତି ଜଙ୍ଗଲ ଜାତୀୟ କନ୍ଦ ଫଳମୂଳ ଏମାନଙ୍କର ମୁଖ୍ୟ ଆହାର ତେବେ ସରକାର ତୁରନ୍ତ ଗାଁ ସମସ୍ୟାର ସମାଧାନ ନ କଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପାଣି ଲାଗି ଝଗଡ଼ା ଲାଗୁନି ଗୋଟେ ନଳକୂଆ ଅଛେ ଅଣ୍ଟି ଗଲେ ସଭେ ଯିଏ ଯେତେ ଆଗ ନେଇସନ୍ ନେଇ ଯିସନ୍ ସରିଗଲା ହେଲେ ଯିସୁଁ ସେ ପାହାଡ଼ ତଲେ ଚୁଆଁ ଗୋଟେ ଅଛେ ମାକଡ଼ ବି ପୁଥିବା ଫାଲେ ଆମେ ଭି ଆନ୍ମୁ ସେଇଠାନୁ ଆଉ ଖାଇମୁ କାଏଁ ପରାଣ ତ ବଚବା ସେଇଟା ମୋର ଗ୍ରିଭେନ୍ସରେ ବି ମଧ୍ୟ ଆସିଥିଲା ଆମେ ତା ଉପରେ ପଦକ୍ଷେପ ନେଇ ସେଇଟା ଯେହେତୁ ବ୍ଲକ ଲେବୁଲରେ ସେଇଟା ଏକ୍ଜିକ୍ୟୁସନ୍ କରିବା ଟିକେ ଡିଫିକଲ୍ଟ ଅଛି ସେଥିପାଇଁ ଆମେ ସେଇଟା ଅଲରେଡ଼ି RDଙ୍କୁ ପଠାଇ ଦିଆହେଇଛି RD ଅଥରିଟି ତା ଉପରେ ଆକ୍ସନ୍ ନେବେ ତାକୁ ଆମେ ପାଣିର ସୁବିଧା କେମିତି କରାଯାଇପାରିବ ତାର ବ୍ୟବସ୍ଥା ବି କରୁ ସୁନ୍ଦରଗଡ଼ ଜିଲ୍ଲାରେ ଅଛି ପ୍ରଚୁର ପରିମାଣରେ ଖଣିଜ ପାଣ୍ଠି ମାତ୍ର ଆଶ୍ଚର୍ଯ୍ୟ କଥା ଏହି ଜିଲ୍ଲାରେ ହିଁ ଉପାନ୍ତବାସୀଙ୍କୁ କରାଯାଉଛି ଅଣଦେଖା ଏଠି ଅବହେଳିତ ଜନଜାତି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ ସୁନ୍ଦରଗଡ଼ରୁ ସୁଦାମ ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ